ମୋ ଜଗାକୁ ଜର, ଏକଥା ଶୁଣି ଭକ୍ତ ଆଖିରେ ଲୁହର ନଈ। କିନ୍ତୁ ଭାବିଲୁ କି ଜଗତକୁ କେଉଁ ଜର ଧରିଛି ଭାଇ? କାହାକୁ ଲୋଭର ଜର, କାହାକୁ ମିଛର ଜର, କାହାକୁ ଅହଙ୍କାରର ଜର, କାହାକୁ ଘୃଣାର ଜର। କାହାର ହାତରେ ମୋବାଇଲ, କିନ୍ତୁ ବାପା ମାଆଙ୍କ ପାଇଁ ସମୟ ନାହିଁ। କାହାର ଘରେ ଧନର ପାହାଡ଼, କିନ୍ତୁ ଭୋକିଲାକୁ ମୁଠେ ଅନ୍ନ ନାହିଁ। 108 ଗରା ଜଳରେ ଜଗାକୁ ସ୍ନାନ କରାଉଛୁ, ହେଲେ ନିଜ ମନର କଳଙ୍କକୁ କେବେ ଧୋଇବାକୁ ଚେଷ୍ଟା କରିଛୁ? ଜଗା ପାଇଁ ବୈଦ୍ୟ ଆସନ୍ତି, ସେବା କରନ୍ତି ରାତି ପାହି, ହେଲେ ସତ ଡାକ୍ତର ଜୀବନ ବଞ୍ଚାଇଲେ କେତେଥର କହୁଛୁ, ଧନ୍ୟବାଦ ଡାକ୍ତର ବାବୁ, ଆପଣ ଥିଲେ ବୋଲି ଆମେ ଅଛୁ ଆଜି। ଠାକୁରଙ୍କ ଜ୍ୱର ପାଇଁ ସାରା ଜଗତ କାନ୍ଦେ, ହେଲେ ହସ୍ପିଟାଲ ବାହାରେ ଗରିବର ଲୁହ କେତେ ଆଖି ଦେଖେ? ମନ୍ଦିରରେ ନଡ଼ିଆ ଭାଙ୍ଗୁଛୁ, କିନ୍ତୁ ସମ୍ପର୍କ ଭାଙ୍ଗିବାକୁ ଗୋଟିଏ ମୁହୂର୍ତ୍ତ ବି ଲାଗୁନି। ଜଗାକୁ ଫୁଲ ଦେଉଛୁ, କିନ୍ତୁ ଜୀବନ୍ତ ମଣିଷକୁ ଦୁଇଟି ଭଲ ପାଇବାର କଥା କହିବାକୁ ମନ ଚାହୁଁନି। ଜଗାକୁ ଜ୍ୱର, ଏ କେବଳ ରୋଗ ନୁହେଁ, ଏ ଆମ ସମାଜ ପାଇଁ ଗୋଟିଏ ଆଇନା। ସେ କହୁଛି, ମୋ ଜ୍ୱର ଦେହରେ, ତୁମ ଜ୍ୱର ମନରେ। ମୋର ବୈଦ୍ୟ ଅଛନ୍ତି, ତୁମ ମନର ବୈଦ୍ୟ କିଏ? ଆସ, ଲୋଭକୁ ଛାଡ଼ିବା, ଘୃଣାକୁ ପୋଡ଼ିବା, ମଣିଷକୁ ଭଲ ପାଇବା, ଡାକ୍ତରଙ୍କୁ ସମ୍ମାନ ଦେବା, ବାପା ମାଆଙ୍କୁ ସମୟ ଦେବା, ଆଉ ଜଗା ଭଳି ଅନ୍ୟର ଦୁଃଖକୁ ନିଜ ହୃଦୟରେ ଜାଗା ଦେବା। ତାପରେ କେବଳ ଜଗାର ଜ୍ୱର ନୁହେଁ, ଏ ସମାଜର ଜ୍ୱର ବି ଛାଡ଼ିଯିବ। ଜୟ ଜଗନ୍ନାଥ।